ବର୍ତ୍ତମାନର ସବୁଠାରୁ ବଡ଼ ଖବର ପାଟନାଗଡ଼ ରାମଜୀ ଛକଠାରେ 5 ଲକ୍ଷ ଟଙ୍କା ଲୁଟ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ବିଗ୍ ବ୍ରେକିଂ ପାଟନାଗଡ଼ ରାମଜୀ ଛକଠାରୁ 5 ଲକ୍ଷ ଟଙ୍କା ଲୁଟ ଲୁଟି ନେଲେ ଦୁର୍ବୃତ୍ତ। ପାଟନାଗଡ଼ର ସ୍ପଷ୍ଟ ଦିବାଲୋକରେ ଦିନ 12:30ରେ ଲୁଟେରାମାନେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗାଡ଼ିର ଡିକି ଭାଙ୍ଗି 5 ଲକ୍ଷ ଟଙ୍କା ଲୁଟ କରି ଫେରାର ହୋଇଯାଇଛନ୍ତି। ପାଟନାଗଡ଼ ରାମଜୀ ଛକଠାରେ ଲୁଟ ହୋଇଛି ଘଟଣା। ପାଟନାଗଡ଼ ରାମଜୀ ଛକଠାରେ 5 ଲକ୍ଷ ଟଙ୍କା ଲୁଟ। ଲୁଟର ଶିକାର ହୋଇଛନ୍ତି ପାଢ଼େଲ ଗ୍ରାମର ସର୍ବେଶ୍ୱର ପଟେଲ। ପାଟନାଗଡ଼ ମୁଖ୍ୟ ରାସ୍ତା ରାମଜୀ ଛକଠାରେ ଦିନଦାହାଡ଼େ ଲୁଟ ଘଟଣା ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ସାମ୍ନାରୁ ଲୁଟି ନେଲେ 5 ଲକ୍ଷ ଟଙ୍କା। ଲୁଟେରା ଲୁଟ କରି ଫେରା ମାରିଥିବା ସୂଚନା। ପାଟନାଗଡ଼ ପୋଲିସର କଡ଼ା ତନାଘନା ଆରମ୍ଭ। ବର୍ତ୍ତମାନ ପାଟନାଗଡ଼ର ସବୁଠାରୁ ବଡ଼ ଖବର ରାମଜୀ ଛକଠାରୁ 5 ଲକ୍ଷ ଟଙ୍କା ଲୁଟ ଘଟଣା। ସ୍ପଷ୍ଟ ଦିବାଲୋକ 12:30ରେ ଲୁଟି ନେଲେ ଦୁର୍ବୃତ୍ତ 5 ଲକ୍ଷ ଟଙ୍କା। ଏକ ଚାରିଚକିଆ ଗାଡ଼ିର ଡିକି ଭାଙ୍ଗି ଲୁଟି ନେଲେ 5 ଲକ୍ଷ ଟଙ୍କା। ଲୁଟର ଶିକାର ହୋଇଛନ୍ତି ପାଢ଼େଲ ଗ୍ରାମର ସର୍ବେଶ୍ୱର ପଟେଲ। ବର୍ତ୍ତମାନ ପାଟନାଗଡ଼ର ସବୁଠାରୁ ବଡ଼ ଖବର 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପାଟନାଗଡ଼ ରାମଜୀ ଛକଠାରୁ ଲୁଟି ନେଲେ 5 ଲକ୍ଷ ଟଙ୍କା। ସ୍ପଷ୍ଟ ଦିବାଲୋକରେ 12:30ରେ ଲୁଟି ନେଲେ 5 ଲକ୍ଷ ଟଙ୍କା। ଦିନଦାହାଡ଼େ ଲୁଟି ନେଲେ 5 ଲକ୍ଷ ଟଙ୍କା। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରୁ ଲୁଟି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ପାଟନାଗଡ଼ ପୋଲିସର କଡ଼ା ତନାଘନା ଆରମ୍ଭ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଲୁଟି ନେଲେ 5 ଲକ୍ଷ ଟଙ୍କା। ଲୁଟେରା ଲୁଟି ନେଲେ 5 ଲକ୍ଷ ଟଙ୍କା। ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ 5 ଲକ୍ଷ ଟଙ୍କା।